ବାହାଘରରେ ରକ୍ତଦାନ ଶିବିର କରି ଉଦାହରଣ ସାଜିଲେ ନବଦମ୍ପତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ମହିଷା ଲଣ୍ଟା ଗ୍ରାମରେ। ସାଧାରଣତଃ ଗ୍ରୀଷ୍ମ ଋତୁରେ ମେଡିକାଲରେ ଅଭାବ ଦେଖାଦିଏ ରକ୍ତର। ଏହାକୁ ଆଖି ଆଗରେ ରଖି ବାହାଘରରେ ନବଦମ୍ପତି ଆଗୁଆ ମାଗିଲେ ଉପହାର। ସରିଲା ବାହାଘର, ଆଉ ଗୋଟିଏ ଦିନ ପରେ ହେବ ରିସିପ୍ସନ୍ ଏବଂ ଚତୁର୍ଥୀ। ଉପହାରରେ ନା ଦରକାର ଟଙ୍କା, ନା ଦରକାର ଗିଫ୍ଟ, ତାଙ୍କୁ ଦରକାର ରକ୍ତ। ମାତ୍ର 2 ଦିନ ତଳେ ବିବାହ କରିଥିବା ନବଦମ୍ପତି ଆୟୋଜନ କରିଥିଲେ ରକ୍ତଦାନ ଶିବିର। ତାଙ୍କ ବିବାହ ଉତ୍ସବକୁ ସ୍ମରଣୀୟ କରିବା ଏବଂ ଯୁବପିଢ଼ି ଏପରି କାର୍ଯ୍ୟରେ ଅନୁପ୍ରାଣିତ ହେବା ପାଇଁ କହିଛନ୍ତି ଉଭୟ। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକ ମହିଷା ଲଣ୍ଠା ଗ୍ରାମର ଶରତଚନ୍ଦ୍ର ସ୍ୱାଇଁଙ୍କ ପୁଅ ପ୍ରକାଶ ସ୍ୱାଇଁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ବାହିନୀରେ କାର୍ଯ୍ୟ କରନ୍ତି। ଗତ ଏପ୍ରିଲ ମାସ 29ରେ ଆଠଗଡ଼ ବ୍ଲକ ଶଶାଙ୍କ ଗ୍ରାମର ଜ୍ୟୋତିର୍ମୟୀଙ୍କୁ ସେ ବିବାହ କରିଛନ୍ତି। ତାଙ୍କ ସ୍ଲୋଗାନ ଥିଲା, ଆଶୀର୍ବାଦ ଏବଂ ଉପହାର ବଦଳରେ ରକ୍ତଦାନ କରନ୍ତୁ। ଗାଁ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ଶିବିରରେ ତାଙ୍କ ପରିବାର ଏବଂ ସାଥୀ ମିଶି 17 ୟୁନିଟ୍ ରକ୍ତ ରେଡ୍କ୍ରସକୁ ଦାନ କରିଛନ୍ତି। ରକ୍ତ ବିନା କାହାର ଜୀବନ ଚାଲି ନ ଯାଉ, ଏହି ସ୍ୱପ୍ନ ନେଇ ଆରମ୍ଭ କରିଛନ୍ତି। ଦିନ 10ଟା ସମୟରେ ଆରମ୍ଭ ହୋଇଥିବା ଏହି ଶିବିରକୁ ପ୍ରକାଶଙ୍କ ବାପା ଶରତଚନ୍ଦ୍ର ସ୍ୱାଇଁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ରେଡ୍କ୍ରସ ତରଫରୁ ଡାକ୍ତର କିଶୋର ଚନ୍ଦ୍ର ବେହେରା, ଏଲଟି ରଞ୍ଜିତ ସାହୁ, ସଂଯୋଜକ ଅବିନାଶ ଦାସ, ପ୍ରଶାନ୍ତ ବାରିକ, ସଞ୍ଜୟ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଭଳି କାମ ପାଇଁ ଅଞ୍ଚଳରେ ନବଦମ୍ପତି ପ୍ରକାଶ ଏବଂ ଜ୍ୟୋତିର୍ମୟୀଙ୍କୁ ପ୍ରଶଂସାର ସୁଅ ଛୁଟିଛି। ପରିଚୟ ଦିଅ। ମୋ ନାଁ ପ୍ରକାଶ ସ୍ୱାଇଁ, ବାପାଙ୍କ ନାଁ ଶରତଚନ୍ଦ୍ର ସ୍ୱାଇଁ, ଆମ ଓଡ଼ିଶାର। କ'ଣ କହିବେ? ମୁଁ ଓଡ଼ିଶା ପୋଲିସରେ ସ୍ପେଶାଲ ଆର୍ମ ଫୋର୍ସରେ ହାସଲ କାର୍ଯ୍ୟକାରୀ କରୁଛି। କ'ଣ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ କହିବେ? ଆଜିକା ମୋ ମ୍ୟାରେଜ୍ ଉପଲକ୍ଷେ ଗୋଟେ ବ୍ଲଡ଼ ଡୋନେଟ୍ କରିବାର କ୍ୟାମ୍ପ ଆଶା ଥିଲା। ମୁଁ ବିଭିନ୍ନ ଜାଗାରେ ଡ୍ୟୁଟି କରିଛି। ଲୋକଙ୍କର ବ୍ଲଡ଼ ପାଇଁ ବହୁତ ସମସ୍ୟା ହେଉଛି। ସେଥିପାଇଁ ମୋର ଚିନ୍ତାଧାରା ଥିଲା ଯେ କିଛି ବ୍ଲଡ଼ ସଂଗ୍ରହ କରିକି ଲୋକଙ୍କ ଇଏରେ ସାହାଯ୍ୟ କରିବା ପାଇଁ ଇଚ୍ଛା ଥିଲା। ବର୍ତ୍ତମାନ ସୁଦ୍ଧା କ'ଣ ସଂଗ୍ରହ ହେଇଛି ଏବଂ କ'ଣ ଲକ୍ଷ୍ୟ ରଖିଛ? ବର୍ତ୍ତମାନ ସୁଦ୍ଧା 30 ୟୁନିଟ୍ ଅଲରେଡ଼ି ସଂଗ୍ରହ ସରିଲାଣି। ଆଶା ଅଛି ଆଉ 17 ୟୁନିଟ୍, 100 ପ୍ଲସ୍ ହେବ। ମୁଁ ଶ୍ରୀମାନ ସମରଜିତ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କର ସାନ ଭାଇ। ଆମର ଗୋଟେ ଦିନ ତଳେ ମୋ ଭାଇଙ୍କର ମ୍ୟାରେଜ୍ ସରିଛି। ତ ଆଜି ମୋ ଭାଇଙ୍କ ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଖୋଲା ହେଇଛି। ମୁଁ ମଧ୍ୟ ଆଜି ବ୍ଲଡ଼ ଡୋନେସନ୍ କରିଛି। ମୋତେ ବହୁତ ଖୁସି ଲାଗୁଛି ମୋ ଭାଇଙ୍କର ଏତେ ଭଲ ଚିନ୍ତାଧାରା ପାଇଁକା। ଆଜିକାଲି ତ ଏତେ ଲୋକମାନେ ସମସ୍ତେ ବ୍ଲଡ଼ ପାଇଁକା ହଇରାଣ ହେଉଛନ୍ତି, ବହୁତ କିଛି ଆବଶ୍ୟକ ମଧ୍ୟ ପଡ଼ୁଛି। ତ ଏଇଟା ମୁଁ ବି ଦେଖିଛି, ସମସ୍ତେ କରନ୍ତି, କିନ୍ତୁ ମୋ ଭାଇ କରିବେ ବୋଲିକା ମୋର ଏଇଟା ବହୁତ ବଡ଼ ମୋତେ ଗର୍ବ ବି ଅନୁଭବ ହେଉଛି। ତ ମୁଁ ଖୁସି, ଆମ ପରିବାର ଖୁସି, ମୋ ଭାଇଙ୍କର ଆଶା ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ମୋ ଭାଇଙ୍କର ଆଶା ଖୁସି, ତ ମୁଁ ବି ବହୁତ ଖୁସି। ତ ଏଥିରେ ମୁଁ ବି ବହୁତ ଖୁସି ଅଛି। Thank you. Cuttack ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।